शिक्षा संयोजक कार्यक्रम बरगढ़ जिला मुलामणी शतपथी आरपी हिस्ट्री पाने आज राजनीति विज्ञान द्वितीय पाठ निर्वाचन प्रक्रिया और निर्वाचन आयोग विषय द्वितीय भाग को आम आलोचना कल प्रथम आम पढ़ा निर्वाचन सीमा निर्धारण निर्वाचन मंडल सीमा निर्धारण विषय द्वितीय मतदाता मानक पूर्णांग नाम तालिका प्रस्तुति निर्वाचन प्रक्रिय आउ एक पर्यायी मान पूर्णांग नाम तालिका जोटा भोटर लिस्ट कह जाए ए 18 वर्ष ऊर्ध वयस्क प्रत्येक योग्य साबालक मतदाता नाम और अन्य बरणी उल्लेख कर मुख्यतः निर्वाचन होगा पूर्व संशोधित करूतन मतदाता नाम जोड़ा जाए एवं मृत मतदाता नाम तालिकार बाद कराए यही तालिकार जो मान नाम लिखा जाए से ही केवल निर्वाचन समय मतदान द्वितीय निर्वाचन कार्यक्रम घोषणा एवं रिटर्निंग ऑफिसर और निर्वाचन प्रक्रिय संपृक्त अन्य कर्मचारी निजुक्ति राष्ट्रपति निर्देश क्रम निर्वाचन आयोग केन्द्र और राज्य सरकार सहित विचार विमर्श कर लोकसभा साधारण निर्वाचन निर्दिष्ट तारीख और दिन घोषणा करती राज्य विधानसभा क्षेत्र में राज्यपाल आदेश निर्दिष्ट तारीख और दिन घोषणा कर प्रार्थी मान द्वारा नामांकन पत्र दाखल करिबा तारीख प्रार्थीपत्र जांच तारीख एवं प्रार्थीपत्र प्रत्याहार और मतदान तारीख एवं मतगणना तारीख मध्य निर्वाचन आयोग घोषणा करिथंती प्रत्येक निर्वाचन मंडली जणे रिटर्निंग ऑफिसर और तीन जन निरपेक्ष परिदर्शक ताकू ऑब्जर्वर कहा जाए निर्वाचन आयोग नियुक्त करिथंती निर्वाचन परिचालना पई प्रिजाइडिंग ऑफिसर और पोलिंग ऑफिसर को नियुक्ति दिया जाए जिलापाल सही जिलार लोकसभा निर्वाचन मंडली रिटर्निंग ऑफिसर और उपजिलापाल राज्य विधानसभा संपृक्त उपखंडर या निर्वाचन मंडली रिटर्निंग ऑफिसर भाव निर्वाचन आयोग द्वारा नियुक्ति दिया निर्वाचन आयोग द्वारा प्रति राज्य जड़े वरिष्ठ भारतीय प्रशासनिक सेवा अधिकारी मुख्य निर्वाचन अधिकारी भाव नियुक्ति पाई तृतीय प्रार्थी मनोनयन प्रत्येक मतदाता निर्वाचन प्रार्थी हेबार अधिकार रही सर्वनिम्न बयस सीमा अन्य 25 वर्ष होता आवश्यक दलय प्रार्थी मान राजनीतिक दल पक्ष दलय टिकेट मिली था यह व्यतीत निर्दलीय स्वाधीन प्रार्थी भाव निर्वाचन लड़ी पारे निर्दलीय स्वाधीन प्रार्थी मानू निर्वाचन संकेत निर्वाचन आयोग दे था दलय प्रार्थी निज दल दलय चिन्ह द्वारा निर्वाचित लड़े नामांकन पत्र दाखल निर्वाचन सम्बन्धी कार्यक्रम तारीख और दिन घोषित है निर्वाचन प्रतिद्वंदी करने इच्छुक प्रार्थी मैंने निर्धारित तारीख मध्य निज निजर निर्वाचन मंडल रिटर्निंग अफिसर निकटने पूर्व से पूरण कर नामांकन पत्र दाखल करती प्रति नामांकन पत्र प्रत्येक प्रार्थी नाम को अन्य जड़े मतदाता प्रस्ताव करेंगे एवं आउ जड़े मतदाता समर्थन करेंगे एवं प्रार्थी निजे निजर सहमति प्रदान पूर्वक स्वाक्षर प्रदान करेंगे नामांकन पत्र दाखल एक निर्दिष्ट फर्म रही जहाँ निर्वाचन आयोग द्वारा प्रस्तुत करायतः अनेक प्रार्थी विभिन्न राजनैतिक दल द्वारा समर्थित होती ताछड़ा स्वाधीन प्रार्थी बा निर्दलीय प्रार्थी मैंने निर्वाचन प्रतिद्वंदिता करती प्रत्येक प्रार्थी नामांकन पत्र सहित निजर आयर परिमाण निज विरोध फौजदारी मकदमार सूचना दाखल करती परवर्ती अमानत राशि दाखल अमानत अर्थ राशि दाखल प्रत्येक प्रार्थी नामांकन पत्र दाखल करने समय एक निर्दिष्ट परिमाण अर्थराशि अमानत भाव दाखल करते जड़े प्रार्थी को जदि तर निर्वाचन मंडल मिलता समस्त सिद्ध मतर एक षष्ठांश समर्थन न मिले
ତେବେ ସେ ଦାଖଲ କରିଥିବା ଅମାନତ ରାଶି ହରାଇଥାନ୍ତି। ପରବର୍ତ୍ତୀ କ୍ଷେତ୍ରରେ ନାମାଙ୍କନ ପତ୍ର ଯାଞ୍ଚ କରାଯାଏ। ପ୍ରାର୍ଥୀମାନଙ୍କ ଦ୍ୱାରା ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଶେଷ ଯାଏ ପରେ ସମସ୍ତ ପ୍ରାର୍ଥୀଙ୍କ ଉପସ୍ଥିତିରେ ରିଟର୍ଣ୍ଣିଂ ଅଫିସର ମିଳିଥିବା ସମସ୍ତ ନାମାଙ୍କନ ପତ୍ରକୁ ଯାଞ୍ଚ କରିଥାନ୍ତି। ଏହି ପ୍ରକ୍ରିୟା ଚାଲୁଥିବା ସମୟରେ ପ୍ରାର୍ଥୀମାନଙ୍କର ଯୋଗ୍ୟତା ଏବଂ ସେମାନେ ନିୟମ ମୁତାବକ ସମସ୍ତ କାଗଜପତ୍ର ଏହି ନାମାଙ୍କନ ପତ୍ର ସହିତ ଦାଖଲ କରି ଯାଇଛି କି ନାହିଁ ତାହା ଯାଞ୍ଚ କରାଯାଏ। ଯେଉଁ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ନିର୍ବାଚନ ଆଇନ ଅନୁସାରେ ବୈଧ ସିଦ୍ଧ ଘୋଷିତ ହୋଇଥାଏ ସେମାନଙ୍କର ଏକ ପୂର୍ଣ୍ଣାଙ୍ଗ ନାମ ତାଲିକା ରିଟର୍ଣ୍ଣିଂ ଅଫିସର ପ୍ରସ୍ତୁତ କରନ୍ତି ଏବଂ ସର୍ବସାଧାରଣ ଜାଣିବା ପାଇଁ ତାହା ଘୋଷଣା କରନ୍ତି। ପରବର୍ତ୍ତୀ କ୍ଷେତ୍ରରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ଚୂଡ଼ାନ୍ତ ନାମ ତାଲିକା ଘୋଷଣା ନାମାଙ୍କନ ପତ୍ର ଯାଞ୍ଚ ଓ ବୈଧ ନାମାଙ୍କନ ପତ୍ରର ଏକ ପୂର୍ଣ୍ଣାଙ୍ଗ ନାମ ତାଲିକାଟି ଘୋଷଣା କରାଗଲା ପରେ ଯେକୌଣସି ଇଚ୍ଛୁକ ପ୍ରାର୍ଥୀ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସ୍ୱଇଚ୍ଛାରେ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ଏବଂ ସେମାନଙ୍କୁ ତାଙ୍କର ଅମାନତ ଟଙ୍କା ମଧ୍ୟ ଫେରସ୍ତ କରାଯିବ। ତାହାପରେ ଅନ୍ୟ ସମସ୍ତ ପ୍ରାର୍ଥୀମାନଙ୍କର ଏକ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯାଏ। ରିଟର୍ଣ୍ଣିଂ ଅଫିସର ସେହି ନାମ ତାଲିକାକୁ ସର୍ବସାଧାରଣ ଜାଣିବା ପାଇଁ ଘୋଷଣା କରିବେ। ଯଦି କୌଣସି ନିର୍ବାଚନ ମଣ୍ଡଳୀକୁ ଏକ ମାତ୍ର ସିଦ୍ଧ ପ୍ରାର୍ଥୀପତ୍ର ଚୂଡ଼ାନ୍ତ ହୋଇଥାଏ ସେଠାରେ ସେହି ପ୍ରାର୍ଥୀ ନିଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷିତ ହୁଅନ୍ତି ଓ ସେଠାରେ ନିର୍ବାଚନ କରାଯାଏ ନାହିଁ। ପରବର୍ତ୍ତୀ ନିର୍ବାଚନ ସଂକେତ ପ୍ରଦାନ ପ୍ରତ୍ୟେକ ରାଜନୈତିକ ଦଳକୁ ନିର୍ବାଚନ ଆୟୋଗ ଦଳୀୟ ସଂକେତ ପ୍ରଦାନ କରିଥାନ୍ତି। ଦଳ ଦ୍ୱାରା ସମର୍ଥିତ ପ୍ରତ୍ୟେକ ପ୍ରାର୍ଥୀ ନିଜ ଦଳର ନିର୍ବାଚନ ଚିହ୍ନରେ ନିର୍ବାଚନ ଲଢ଼ିଥାନ୍ତି। ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ଆୟୋଗ ପ୍ରାର୍ଥୀ ନିଜେ ଚୟନ କରିଥିବା ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି। ସ୍ୱାଧୀନ ପ୍ରାର୍ଥୀମାନେ ମୁଖ୍ୟତଃ ନିର୍ବାଚନ ଆୟୋଗ ଦ୍ୱାରା ସ୍ୱୀକୃତ ନିର୍ବାଚନ ସଂକେତଗୁଡ଼ିକ ମଧ୍ୟରୁ ନିଜ ପାଇଁ ଗୋଟିଏ ସଂକେତ ବାଛିବାର ବ୍ୟବସ୍ଥା ଥିଲେ ମଧ୍ୟ ନିର୍ବାଚନ ଆୟୋଗର ଏ ସମ୍ପର୍କିତ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥାଏ। ନିର୍ବାଚନ ସଂକେତ ସର୍ବଦା ନିରପେକ୍ଷ ହେବା ବାଞ୍ଛନୀୟ। ନିର୍ବାଚନ ପ୍ରଚାର ଅଭିଯାନ ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ନାମ ତାଲିକା ଘୋଷଣା କରାଯିବା ପରେ ନିର୍ବାଚନ ପ୍ରଚାର ଅଭିଯାନ ଆରମ୍ଭ ହୋଇଥାଏ। ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜର ଦଳର ନିର୍ବାଚନ ଇସ୍ତାହାର ପ୍ରକାଶ କରନ୍ତି ଆଉ ସେଥିରେ ନିଜ ଦଳର ଆଭିମୁଖ୍ୟ, ଦଳୀୟ କାର୍ଯ୍ୟପନ୍ଥା, ଦଳର ଭବିଷ୍ୟତ କାର୍ଯ୍ୟକ୍ରମ ଓ ନିର୍ବାଚନ ରଣକୌଶଳ ବିଷୟରେ ଉଲ୍ଲେଖ ହୋଇଥାଏ। ନିର୍ବାଚନ ଆୟୋଗ ଏଥିପାଇଁ ବିଭିନ୍ନ ଦଳ ପାଇଁ ନିର୍ଦ୍ଦିଷ୍ଟ ତାରିଖ ଓ ସମୟସୀମା ଧାର୍ଯ୍ୟ କରିଥାନ୍ତି। ନିର୍ବାଚନ ପ୍ରଚାର ଅଭିଯାନ ମତଦାନ ପାଇଁ ନିର୍ଦ୍ଧାରିତ ଦିନର 48 ଘଣ୍ଟା ପୂର୍ବରୁ ବନ୍ଦ ହୁଏ। ନିର୍ବାଚନ ପ୍ରଚାର ପାଇଁ ପ୍ରାୟ 15 ଦିନ ସମୟ ମିଳିଥାଏ। ବିଭିନ୍ନ ରାଜନୈତିକ ଦଳ ପ୍ରମୁଖ ନେତାମାନେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ନିର୍ବାଚନ ପ୍ରଚାର କରିଥାନ୍ତି। ପ୍ରାର୍ଥୀମାନଙ୍କର ଲୋକପ୍ରିୟତା ହିଁ ପ୍ରଚାର ଅଭିଯାନର ମୁଖ୍ୟ ଆଧାର ହୋଇଥାଏ। ଆଦର୍ଶ ଆଚରଣ ବିଧି ନିର୍ବାଚନ ସମୟରେ ନିର୍ବାଚନ ଆୟୋଗ ଆଦର୍ଶ ଆଚରଣ ବିଧି ଲାଗୁ କରିଥାନ୍ତି। ଏହା ନିର୍ବାଚନ ସମୟରେ ହିଂସାକାଣ୍ଡ, ବିଭିନ୍ନ ଅସାଧୁ ଉପାୟ ଅବଲମ୍ବନକୁ ରୋକିବା ପାଇଁ ସହାୟକ ହୋଇଥାଏ। ପ୍ରତ୍ୟେକ ପ୍ରାର୍ଥୀ ଓ ରାଜନୈତିକ ଦଳ ମଧ୍ୟ ଏହି ଆଚରଣ ବିଧି ମାନିବାକୁ ବାଧ୍ୟ। ନଚେତ୍ ଆଦର୍ଶ ଆଚରଣ ବିଧି ଭଙ୍ଗ ଅଭିଯୋଗରେ ପ୍ରାର୍ଥୀଙ୍କୁ ନିର୍ବାଚନ ଆୟୋଗ ଦଣ୍ଡିତ କରିଥାନ୍ତି। ସେହିପରି କୌଣସି ପୂଜାସ୍ଥଳ ବା ଦେବପୀଠ ନିର୍ବାଚନ ପ୍ରଚାର କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ। ନିର୍ବାଚନ ପ୍ରଚାର କାର୍ଯ୍ୟରେ ସରକାରୀ ଗାଡ଼ି, ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରାଯାଏ ନାହିଁ। ଏହା ହେଲା ଆଦର୍ଶ ଆଚରଣ ବିଧିର ବିରୋଧାଚରଣ କରିଥାଏ। ମତଦାନ ବ୍ୟବସ୍ଥା ନିର୍ବାଚନ ଆୟୋଗ ନିର୍ବାଚନ ପାଇଁ ମତଦାନ ତାରିଖ, ଦିନ ଓ ସମୟ ସ୍ଥିର କରିଥାନ୍ତି। ମତଦାନ ପ୍ରକ୍ରିୟାକୁ ସୁଗମ ଓ ତ୍ରୁଟିଶୂନ୍ୟ କରିବା ପାଇଁ ଏକାଧିକ ମତଦାନ କେନ୍ଦ୍ର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସ୍ଥାପନ କରାଯାଏ। 2 ମତଦାନ କେନ୍ଦ୍ର ମଧ୍ୟରେ ଦୂରତା ପ୍ରାୟ 1 କିଲୋମିଟରରୁ କମ୍ ଥାଏ ଏବଂ ପ୍ରତ୍ୟେକ ମତଦାନ କେନ୍ଦ୍ରରେ 700ରୁ 800 ମତଦାତା ନିଜର ମତଦାନ କରିବା ପାଇଁ ବ୍ୟବସ୍ଥା ହୋଇଥାଏ। ଏଥିରେ ପ୍ରତ୍ୟେକ ମତଦାନ ବ୍ୟବସ୍ଥାରେ ପ୍ରତ୍ୟେକ ମତଦାନ କେନ୍ଦ୍ରରେ ନିର୍ବାଚନ କାର୍ଯ୍ୟ ପରିଚାଳନା କରିବା ପାଇଁ ଜଣେ ଜଣେ ପ୍ରିଜାଇଡିଂ ଅଫିସର ଦିଅନ୍ତି ଏବଂ ଏବେ ପ୍ରାୟ ସମସ୍ତ ପ୍ରତ୍ୟେକ ମତଦାନ କେନ୍ଦ୍ରରେ ନିର୍ବାଚନ କାର୍ଯ୍ୟ ପରିଚାଳନା କରିବା ପାଇଁ ଜଣେ ପ୍ରିଜାଇଡିଂ ଅଫିସର ଏବଂ ଏକାଧିକ ପୋଲିଂ ଅଫିସର ନିଯୁକ୍ତ ହୁଅନ୍ତି।
ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନଙ୍କ ତରଫରୁ ସେମାନଙ୍କର ପ୍ରତିନିଧିମାନେ ପ୍ରତ୍ୟେକ ମତଦାନ କେନ୍ଦ୍ରରେ ମତଦାନ ସମୟରେ ଉପସ୍ଥିତ ରହନ୍ତି। ପ୍ରତ୍ୟେକ ମତଦାତା କେଉଁ ମତଦାନ କେନ୍ଦ୍ରରେ ନିଜର ମତଦାନ କରିବେ ସେ ବିଷୟରେ ପ୍ରାର୍ଥୀମାନଙ୍କ ତରଫରୁ ପ୍ରାକ୍ ସୂଚନା ଦିଆଯାଇଥାଏ। ପ୍ରତ୍ୟେକ ମତଦାତାଙ୍କୁ ନିର୍ବାଚନ ଆୟୋଗ ତରଫରୁ ଗୋଟିଏ ଲେଖାଏଁ ଫଟୋ ପରିଚୟ ପତ୍ର ଯୋଗାଇ ଦିଆଯାଇଥାଏ। ମତଦାତାମାନେ ମତଦାନ ପାଇଁ ନିର୍ଦ୍ଧାରିତ ତାରିଖ ଦିନ ସମୟ ସୀମା ମଧ୍ୟରେ ପୂର୍ବ ସୂଚିତ ମତଦାନ କେନ୍ଦ୍ରକୁ ଯାଇ ନିର୍ବାଚନ ଫଟୋ ପରିଚୟ ପତ୍ର ଦ୍ୱାରା ନିଜର ପରିଚୟ ସାବ୍ୟସ୍ତ କଲାପରେ ସେମାନଙ୍କୁ ମତଦାନ କରିବା ପାଇଁ କୁହାଯାଏ। ମତଦାନ ପତ୍ର ବୁଲେଟ୍ ପେପରରେ ପ୍ରାର୍ଥୀମାନଙ୍କ ନାମ ଏବଂ ନିର୍ବାଚନ ସଂଘର ଛାପା ଯାଇଥାଏ। ମତଦାତା ନିଜ ମନ ମୁତାବକ ଯେକୌଣସି ଜଣେ ପ୍ରାର୍ଥୀଙ୍କର ନାମ ଓ ନିର୍ବାଚନ ସଙ୍କେତ ସଂଲଗ୍ନ ଉଦ୍ଦିଷ୍ଟ ସ୍ଥାନରେ ମୋହର ଲଗାଇବା ପରେ ମତଦାନ କାଗଜ ମତଦାନ ପେଟିକା ବା ବାକ୍ସରେ ପୁରାଇଥାନ୍ତି। ଏବେ ପ୍ରାୟ ସମସ୍ତ ମତଦାନ କେନ୍ଦ୍ରରେ ଇଭିଏମ୍ ମେସିନ୍ ସାହାଯ୍ୟରେ ନିର୍ବାଚନ ପ୍ରଚଳନ ହୋଇଗଲାଣି। ଭାରତର ନିର୍ବାଚନ ଆୟୋଗ ଆମ ଦେଶରେ ନିର୍ବାଚନ ପରିଚାଳନାରେ ନିର୍ବାଚନ ଆୟୋଗ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଏହା ଏକ ସାମ୍ବିଧାନ ସ୍ୱୀକୃତି ଶାସିତ ସଂସ୍ଥା। ଦେଶରେ ମୁକ୍ତ ଅବାଧ୍ୟ ତଥା ସ୍ୱଚ୍ଛ ଏବଂ ନିର୍ମଳ ନିର୍ବାଚନ ସମ୍ପାଦନ କରିବା ପାଇଁ ଏକ ସଂସ୍ଥାକୁ ସମସ୍ତ ପ୍ରକାର ରାଜନୈତିକ ବ୍ୟବସ୍ଥାପିକ ଓ କାର୍ଯ୍ୟପାଳିକାର ଚାପର ଉର୍ଦ୍ଧ୍ୱରେ ରଖାଯାଇଛି। ତା କାର୍ଯ୍ୟାଳୟ ନୂଆଦିଲ୍ଲୀରେ ଅବସ୍ଥିତ। ନିର୍ବାଚନ ଆୟୋଗର ଗଠନ 324 ଧାରାରେ ଏକ 3 ବିଶିଷ୍ଟ ନିର୍ବାଚନ ଆୟୋଗର ଗଠନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ସମ୍ପ୍ରତି ଏହି ଆୟୋଗରେ ଜଣେ ମୁଖ୍ୟ ନିର୍ବାଚନ ଆୟୁକ୍ତ ଓ ଅନ୍ୟ 2 ନିର୍ବାଚନ ଆୟୁକ୍ତ ଅଛନ୍ତି। ସେମାନଙ୍କୁ ଭାରତର ରାଷ୍ଟ୍ରପତି ନିଯୁକ୍ତି ପ୍ରଦାନ କରନ୍ତି। ନିର୍ବାଚନ ଆୟୋଗରେ କେତେଜଣ ଆୟୁକ୍ତ ରହିବେ ସେ ସଂକ୍ରାନ୍ତରେ ରାଷ୍ଟ୍ରପତି ନିଷ୍ପତ୍ତି ନେଇଥାନ୍ତି। 1989 ମସିହା ପରଠାରୁ ନିର୍ବାଚନ ଆୟୋଗରେ ଜଣେ ମୁଖ୍ୟ ନିର୍ବାଚନ ଆୟୁକ୍ତ ଓ 2 ନିର୍ବାଚନ ଆୟୁକ୍ତକୁ ନିଯୁକ୍ତି ଦିଆଯାଇଅଛି। ଏହା ପୂର୍ବରୁ ନିର୍ବାଚନ ଆୟୋଗରେ କେବଳ ଜଣେ ମୁଖ୍ୟ ନିର୍ବାଚନ ଆୟୁକ୍ତ ରହୁଥିଲେ। ଏମାନେ ସାଧାରଣତଃ 6 ପାଇଁ ନିଯୁକ୍ତି ପାଇଥାନ୍ତି। ଏହି ପଦବୀରେ ଜଣେ ଆୟୁକ୍ତ 6 ପାଇଁ ସର୍ବାଧିକ 65 ବୟସ୍କ ହେବା ପର୍ଯ୍ୟନ୍ତ ରହିପାରିବେ। ସର୍ବୋଚ୍ଚ ନ୍ୟାୟାଳୟର ଜଣେ ବିଚାରପତି ଯେଉଁ କାରଣରୁ ପଦଚ୍ୟୁତ ହୋଇଥାନ୍ତି ସେହି କାରଣରୁ ସଂସଦର ପ୍ରତ୍ୟେକ ସଦନର ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠ ସାଂସଦଙ୍କ ସମର୍ଥନରେ ମୁଖ୍ୟ ନିର୍ବାଚନ ଆୟୁକ୍ତ ପଦଚ୍ୟୁତ ହୋଇପାରିବେ। ମୁଖ୍ୟତଃ ପ୍ରମାଣିତ ଅସଦାଚରଣ ଓ ଶାରୀରିକ ଅସାମର୍ଥ୍ୟ କାରଣରୁ ମୁଖ୍ୟ ଆୟୁକ୍ତଙ୍କୁ ପଦଚ୍ୟୁତ କରାଯାଇଥାଏ। ନିର୍ବାଚନ ଆୟୋଗର ଅନ୍ୟ ଆୟୁକ୍ତ ଦ୍ୱୟ ମୁଖ୍ୟ ଆୟୁକ୍ତଙ୍କ ବିନା ଅନୁମୋଦନରେ ରାଷ୍ଟ୍ରପତିଙ୍କ ଦ୍ୱାରା ପଦଚ୍ୟୁତ ହେବେ ନାହିଁ। ନିର୍ବାଚନ ଆୟୋଗର ଆୟୁକ୍ତଙ୍କ କାର୍ଯ୍ୟକାଳ ଓ କାର୍ଯ୍ୟ ସତ୍ତାବଳୀ ଇତ୍ୟାଦି ସଂସଦୀୟ ଆଇନ ଦ୍ୱାରା ସ୍ଥିରୀକୃତ ହୋଇଥାଏ। ନିର୍ବାଚନ ଆୟୋଗର କ୍ଷମତା ଓ କାର୍ଯ୍ୟାବଳୀ ଭାରତୀୟ ସମ୍ବିଧାନ ଧାରା 324 ଧାରା 328 ମଧ୍ୟରେ ନିର୍ବାଚନ ଆୟୋଗର କ୍ଷମତା ଓ କାର୍ଯ୍ୟାବଳୀ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ନିର୍ବାଚନ ଆୟୋଗର କ୍ଷମତା ଗୁଡ଼ିକ ହେଲା କ ନିର୍ବାଚନ ଆୟୋଗ ଭାରତର ସଂସଦ ଓ ରାଜ୍ୟ ବିଧାନ ମଣ୍ଡଳର ନିର୍ବାଚନ ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ମତଦାତା ବା ଭୋଟରମାନଙ୍କ ନାମ ତାଲିକା ପ୍ରସ୍ତୁତ କରେ, ସେଥିରେ ଆବଶ୍ୟକ ସଂଶୋଧନ ମଧ୍ୟ କରିଥାଏ। ଖ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦବୀ ପାଇଁ ନିର୍ବାଚନ ଏବଂ ସଂସଦ ଓ ରାଜ୍ୟ ବିଧାନମଣ୍ଡଳର ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ବିଷୟର ତତ୍ତ୍ୱାବଧାନ ପରିଚାଳନା ଦାୟିତ୍ୱ ଓ ନିୟନ୍ତ୍ରଣ କ୍ଷମତା ଏହି ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ ହୋଇଥାଏ। ଗ ନିର୍ବାଚନ ଆୟୋଗ ସଂସଦ ଓ ରାଜ୍ୟ ବିଧାନମଣ୍ଡଳର ସଦସ୍ୟଙ୍କ ଅଯୋଗ୍ୟତା ସମ୍ପର୍କରେ ଯଥାକ୍ରମେ ରାଷ୍ଟ୍ରପତି ଓ ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳଙ୍କୁ ପରାମର୍ଶ ଦେବେ। ଘ ମତଦାତାଙ୍କୁ ମତଦାତାଙ୍କର ନିର୍ବାଚନ ଫଟୋ ପରିଚୟ ପତ୍ର ନିର୍ବାଚନ ଆୟୋଗ ପ୍ରେରଣ କରିଥାନ୍ତି। ନିର୍ବାଚନ ଆୟୋଗ ନିର୍ବାଚନ ତାରିଖ ସମ୍ପର୍କିତ କାର୍ଯ୍ୟସୂଚୀ ବିଷୟରେ ବିଜ୍ଞପ୍ତି ଜାରି କରିଥାଏ। ଚ ରାଜନୈତିକ ଦଳମାନଙ୍କୁ ନିର୍ବାଚନ ସଙ୍କେତ ଓ ଦଳୀୟ ସ୍ୱୀକୃତି ପ୍ରଦାନ ନିର୍ବାଚନ ଆୟୋଗ ଦ୍ୱାରା କରାଯାଇଥାଏ। ଛ ନିର୍ବାଚନ ସମୟରେ ନିର୍ବାଚନ ଆୟୋଗ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ 3 ପର୍ଯ୍ୟବେକ୍ଷକ ଓ ଜଣେ ଲେଖାଏଁ ରିଟର୍ଣ୍ଣିଂ ଅଫିସର ନିଯୁକ୍ତ କରିଥାନ୍ତି। ଜ ନିର୍ବାଚନ ଆୟୋଗ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ସମୟରେ ଆଦର୍ଶ ଆଚରଣ ବିଧି ଲାଗୁ କରନ୍ତି।
ଏହି ଆଦର୍ଶ ବିଧି ଭଙ୍ଗ କରୁଥିବା ପ୍ରାର୍ଥୀଙ୍କୁ ବିହିତ ଦଣ୍ଡବିଧାନ ମଧ୍ୟ ନିର୍ବାଚନ ଆୟୋଗ ପ୍ରଦାନ କରିଥାନ୍ତି। ଝ ବିଭିନ୍ନ ରାଜନୈତିକ ଦଳକୁ ଦୂରଦର୍ଶନ ଓ ଆକାଶବାଣୀରେ ନିର୍ବାଚନ ପ୍ରଚାରର ସୁଯୋଗ ଦେବା ପାଇଁ ସମୟ ସୀମା ଦିନ ଓ ତାରିଖ ନିର୍ବାଚନ ଆୟୋଗ ଧାର୍ଯ୍ୟ କରନ୍ତି। ନିୟମ ନିର୍ବାଚନ ପରିଚାଳନା ପାଇଁ ପ୍ରତ୍ୟେକ କର୍ମଚାରୀମାନଙ୍କୁ ନିର୍ବାଚନ ଆୟୋଗ ନିଯୁକ୍ତ ଦେଇଥାନ୍ତି। ଡ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ କୌଣସି ପ୍ରାର୍ଥୀ ନିର୍ବାଚନ ସମ୍ବନ୍ଧୀୟ ଖର୍ଚ୍ଚର ହିସାବ ନିର୍ବାଚନ ଆୟୋଗ ପାଖରେ ଦାଖଲ କରି ନପାରିଲେ ନିର୍ବାଚନ ଆୟୋଗ ତାଙ୍କ ପାଇଁ ଦଣ୍ଡର ପରିମାଣ ଘୋଷଣା କରନ୍ତି। ନିର୍ବାଚନ ଆୟୋଗ ନିର୍ବାଚନ ସମ୍ପର୍କିତ ସମସ୍ତ ବିଚାର ସମାଧାନ କରନ୍ତି। ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନଙ୍କ ନିର୍ବାଚନ ସମ୍ପର୍କିତ ବ୍ୟୟର ସର୍ବାଧିକ ସୀମା ନିର୍ବାଚନ ଆୟୋଗ ଦ୍ୱାରା ନିର୍ଦ୍ଧାରିତ ହୁଏ। ପରବର୍ତ୍ତୀ କ୍ଷେତ୍ରରେ ରାଜ୍ୟ ନିର୍ବାଚନ ଆୟୋଗ ସମ୍ବିଧାନ 73ତମ ସମ୍ବିଧାନ ସଂଶୋଧନ ଆଇନ 1992ରେ କୁହାଯାଇଛି ଯେ ପଞ୍ଚାୟତିରାଜ ଅନୁଷ୍ଠାନମାନଙ୍କର ତଥା ପୌରସଂସ୍ଥାମାନଙ୍କର ନିର୍ବାଚନ ପରିଚାଳନା କାର୍ଯ୍ୟ ରାଜ୍ୟ ନିର୍ବାଚନ ଆୟୋଗ ହାତରେ ନ୍ୟସ୍ତ ହୋଇଛି। ଏଥିପାଇଁ ମତଦାତାଙ୍କ ନାମ ତାଲିକା ପ୍ରସ୍ତୁତ ରାଜ୍ୟ ନିର୍ବାଚନ ଆୟୋଗ ପ୍ରସ୍ତୁତ କରନ୍ତି। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ ଏବଂ କାର୍ଯ୍ୟ ସତ୍ତାବଳୀ ରାଜ୍ୟପାଳ ସେହି ରାଜ୍ୟର ବିଧାନମଣ୍ଡଳ ଦ୍ୱାରା ପ୍ରଣୀତ ଆଇନକୁ ନଜରରେ ରଖି ନିରୂପଣ କରିଥାନ୍ତି।